ଆମ ସମସ୍ତ ଭିତରେ ବିଦ୍ୟମାନ ଅଛନ୍ତି। ଆତ୍ମାରାମ ହୋଇ ଆମର ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ସେ ଆତ୍ମାରାମ ବିଷୟରେ କୁହାଯାଇଛି। ସେ ଆତ୍ମାରାମକୁ ଆମକୁ ଚିହ୍ନିବା ପାଇଁ ପଡ଼ିବ, ସେ ଆତ୍ମାରାମକୁ ଜାଣିବା ପାଇଁ ପଡ଼ିବ। ସେ ଆତ୍ମାରାମକୁ ଯଦି ଆମେ ଜାଣିଯିବା, ସେ ଆତ୍ମାରାମକୁ ଆମେ ଚିହ୍ନିଯିବା, ସେ ଆତ୍ମାରୂପୀ କୃଷ୍ଣକୁ ଯଦି ଆମେ ଜାଣିଯିବା, ତାହେଲେ ସମସ୍ତ ସୁଖ ଶାନ୍ତି ଆନନ୍ଦ ଆମ ପାଖକୁ ଫେରିଆସିବ। ସେଇ ମହାନ ତତ୍ତ୍ୱ, ମହାନ ବିଦ୍ୟା ଆଜି ଆମକୁ ଗୁରୁଦେବ ଆମ ପାଖକୁ ଆସିକି ସେ ଦେଇଛନ୍ତି। ସେଇ ଜ୍ଞାନ ଟିକକ କ'ଣ ନା ନିଜକୁ ତୁମେ ଜାଣ, ପ୍ରକୃତରେ ତୁମେ ଶୁଦ୍ଧ ବୁଦ୍ଧ ପବିତ୍ର ଆତ୍ମା। এবং তুমি যদি নিজକୁ ଜାଣିଗଲ, ନିଜକୁ ଚିହ୍ନିଗଲ ଏବଂ ନିଜର ଶକ୍ତିର ପରିଚୟ ପାଇଗଲ, ଆଉ କିଛି ଆବଶ୍ୟକ ପଡ଼ିବ ନାହିଁ। ଏହାକୁ କୁହାଯାଇଛି ବେଦାନ୍ତ। ଏହାକୁ କୁହାଯାଇଛି ସର୍ବୋଚ୍ଚ ଜ୍ଞାନ। ବେଦ ଅର୍ଥ ହେଲା ଜ୍ଞାନ ଓ ଜ୍ଞାନ ଅର୍ଥ କ'ଣ ନା ସର୍ବୋଚ୍ଚ। ଯୋଉ ଜ୍ଞାନ ପରେ ଆଉ କିଛି ଜ୍ଞାନ ଆବଶ୍ୟକତା ପଡ଼େ ନା। এইଗୁଡ଼ିକ ଲେଖାଯାଇଛି କୋଉଥିରେ ନା ଆମର ଯୋଉ ମୂଳ ଧର୍ମ ଗ୍ରନ୍ଥ ଆମର ପୂର୍ବ ମୁନି ଋଷିମାନେ ସବୁ ରଚନା କରିଥିଲେ, ବେଦ ଉପନିଷଦ ଭିତରେ ରହିଛି, ଯୋଉଗୁଡ଼ିକ କି ଆମେ ପଢ଼ିବା ପାଇଁ ସୁଯୋଗ ପାଉନାହୁଁ। ଆଜି ଆମ ସମୟ କ୍ରମେ କିଛି ନା କିଛି ଆମର ପାରିପାର୍ଶ୍ୱିକ ପରିସ୍ଥିତି ଦୃଷ୍ଟି ହଉ ବା ଯେକୌଣସି କାରଣ ହଉ ଆମ ପାଖକୁ ସେଗୁଡ଼ିକ ଦୂରେଇ ଯାଇଛି। ଆମେ ନା ବେଦ ପଢ଼ୁଛୁ ନା ଉପନିଷଦ ପଢ଼ୁଛୁ। ଆମେ ଯଦି କେହି ଭାଇମାନଙ୍କୁ ମାମାନଙ୍କୁ ପଚାରିବି ଆପଣ ବେଦ କ'ଣ ଜାଣନ୍ତି, ଉପନିଷଦ ସେମାନେ ମନା କରିବେ ନା ଆମେ ସେଗୁଡ଼ିକ କେହି ଦେଖିଲେ ଜାଣିନା। ପ୍ରକୃତରେ ଆମ ପାଖକୁ ସେଗୁଡ଼ିକ ଦୂରେଇ ଦିଆଯାଇଛି। ଆମ ଘରେ ଘରେ ବେଦ ପାଠ ହେବା ଦରକାର। ଯେମିତି ଜଣେ ଆମ ମୁସଲିମ ଭାଇଙ୍କ ଘରେ ଆମେ ଦେଖିଲେ ତାଙ୍କ ଘରେ କୁରାନ ପାଠ ହେଉଛି, ଜଣେ ଖ୍ରୀଷ୍ଟିଆନ ଭାଇଙ୍କ ଘରେ ତାଙ୍କ ଘରେ ବାଇବେଲ ପାଠ ହେଉଛି, କିନ୍ତୁ ଆମ ହିନ୍ଦୁମାନଙ୍କର ଯେଉଁ ମୂଳ ଧର୍ମ ଗ୍ରନ୍ଥ ବେଦ ଉପନିଷଦ ତାହା ଆମ କାହା ଘରେ ନାହିଁ। ଆମେ ଗୀତା ପଢ଼ୁଛୁ, ଭାଗବତ ପଢ଼ୁଛୁ, ତାର କିଛି ଅଂଶକୁ ଆମେ ପାଠ କରୁଛୁ, ତାର କିଛି ସାରାଂଶ ରହିଛି ସେଥିରେ। ଖରାପ କଥା କିଛି ନୁହେଁ, କିନ୍ତୁ ଯେଉଁ ମୂଳ ଧର୍ମ ଗ୍ରନ୍ଥ ଆମେ ଭୁଲି ଯାଇଛୁ। ମୁଁ ପିଲାମାନଙ୍କୁ ମଧ୍ୟ ପ୍ରଶ୍ନ କରେ କଲେଜ ମାନଙ୍କରେ ପିଲାମାନଙ୍କୁ, ଏ ପିଲାମାନେ ଆମ ଧର୍ମଗ୍ରନ୍ଥ ନାମ କ'ଣ କହିଲ? ଅବଗାରେ ପଡ଼ିଯାଏ। ଯାହା ବି ହଉ ମୋର କହିବା କଥା ଯେ ମୂଳ ଧର୍ମ ଗ୍ରନ୍ଥରେ ଯେଉଁ ସତ୍ୟକୁ ଉପସ୍ଥାପନ କରାଯାଇଛି ଏବଂ ସେହି ସତ୍ୟକୁ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଉପସ୍ଥାପନ କରାଯାଇଛି। କାହିଁକି ନା ଶ୍ରୀମଦ୍ ଭଗବତ ଗୀତା ହେଉଛି ଆମର ଉପନିଷଦର ସାରତତ୍ତ୍ୱ। ଉପନିଷଦ ଭିତରେ ଯାହା ସବୁ ସାର ରହିଛି ସେହି ସବୁ କଥାଗୁଡ଼ିକୁ ଶ୍ରୀମଦ୍ ଭଗବତ ଗୀତା ଭିତରେ ତାକୁ ଉପସ୍ଥାପନ କରାଯାଇଛି। ସେଗୁଡ଼ିକ ମଧ୍ୟ ଯଦି ଆମେ ଠିକ୍ ଠିକ୍ ବୁଝିପାରିବା, ନିଶ୍ଚିତ ଭାବରେ ଉପନିଷଦ ସହିତ ଗୀତାର ଯେଉଁ ସାମଞ୍ଜସ୍ୟ ରକ୍ଷା କରିପାରିବା। ନହେଲେ ଯଦି ଉପନିଷଦ ଭିତରେ ଆତ୍ମାର ମହିମା କରାଯାଇଛି, ତାହେଲେ ଶ୍ରୀମଦ୍ ଭଗବତ ଗୀତାରେ କେବେ ହେଲେ କାଳ୍ପନିକ ଈଶ୍ୱର ବର୍ଣ୍ଣନା କରାଯାଇ ନାହିଁ। ଆପଣମାନେ ଯଦି ପ୍ରତ୍ୟେକ ଶ୍ଲୋକଗୁଡ଼ିକୁ ଦଣ୍ଡ କରି ପଢ଼ିବେ, ବିଶ୍ଳେଷଣ କରି ଦେଖିବେ, ଏହି ପ୍ରତ୍ୟେକ ଗୀତାର ଶ୍ଲୋକଗୁଡ଼ିକ ମଧ୍ୟ ଏହି ଆତ୍ମତତ୍ତ୍ୱର ମହିମା ଗାନ କରାଯାଇଛି। ଆତ୍ମାର ଏହି ମହିମା ଗାନ ହେଇକି ଆତ୍ମରୂପୀ ପୁରୁଷଙ୍କୁ ଏଠି ଆମର ସ୍ମରଣ କରାଯାଇଛି ଏବଂ ତାଙ୍କୁ ଧ୍ୟାନ କରିବା ପାଇଁ କୁହାଯାଇଛି, ତାଙ୍କୁ ପୂଜା କରିବା ପାଇଁ କୁହାଯାଇଛି ଏବଂ ତାଙ୍କୁ ଜାଣିଲେ ହିଁ ଆମେ ସବୁ କିଛି ଜାଣିପାରିବା। ଅର୍ଥାତ୍ ମୁଁ ମୋଠୁ ସିଏ ଭିନ୍ନ ନୁହେଁ, ଆମ ସମସ୍ତ ଭିତରେ ସେ ପରିବ୍ୟାପ୍ତ ହୋଇକି ରହିଛନ୍ତି। ତେଣୁ ଆମର ବେଦ ଉପରେ ଭିତରେ ଯେଉଁ ବାକ୍ୟ ସବୁ କୁହାଯାଇଛି ସେହି ସବୁ ଗୁଡ଼ିକୁ ଆମକୁ ଚିନ୍ତନ ମନନ କରିବାକୁ ପଡ଼ିବ। ଗୁରୁଦେବ ଆମକୁ ଖୋଲିଛନ୍ତି ତାଙ୍କର ପୁସ୍ତକ, ସେ ପୁସ୍ତକ ଭିତରେ ସମସ୍ତ ସତ୍ୟକୁ ଉପସ୍ଥାପନ କରିଛନ୍ତି। ସେହି ସତ୍ୟକୁ ଆମେ ଜାଣିବା, ସତ୍ୟକୁ ଆମେ ଚିହ୍ନିବା, ସେ ସତ୍ୟକୁ ଆମେ ଉପଲବ୍ଧି କରିବା। ତେଣୁ ଏହି ଅନୁସାରେ ଆମର ଜୀବନକୁ ଅତିବାହିତ କରିବା। ସମୟ ଅତିକ୍ରାନ୍ତ ହେଲାଣି। ତେଣୁ ଆଶା କରିବି ଆମେ କେମିତି ସେହି ପରମ ସତ୍ୟ ପରମ ଶାନ୍ତିକୁ ଲାଭ କରି ଆମ ଜୀବନକୁ ଅତିବାହିତ କରିବା। ଏଥିପାଇଁ ଆମେ ସମସ୍ତେ ଶପଥ ନେବା ଏବଂ ଆମ ନିଜକୁ ଜାଣିବା, ପ୍ରକୃତରେ ମୁଁ କେତେ ବଡ଼ ଶକ୍ତିର ଅଧିକାରୀ। ମୁଁ କ୍ଷୁଦ୍ର ନୁହେଁ, ଦେହ ନୁହେଁ, ପାଟି ନୁହେଁ, ତାକେ ନୁହେଁ, ମୁଁ ଜଣେ ଅମୃତର ସନ୍ତାନ। ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି ଶୃଣନ୍ତୁ ନିଶ୍ଚୟ ଅମୃତସ୍ୟ ପୁତ୍ରା। ଆମେ ସମସ୍ତେ ଅମୃତର ସନ୍ତାନ, ଆମେ କ୍ଷୁଦ୍ର ନୁହେଁ, ମୋ ଭିତରେ ବିରାଟ ଶକ୍ତିର ଉତ୍ସ ରହିଛି। ଆମେ ସେଗୁଡ଼ିକୁ ଜାଣିବା ଦରକାର। ମୁଁ ଏତିକି କହି ବକ୍ତବ୍ୟକୁ ବିରାମ ଦେବି।